ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30 ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 3 ପରେ ତାତିରୁ ମିଳିଛି ତ୍ରାହି। ଓଡ଼ିଶା ଉପରେ ଥିବା ଟ୍ରପ୍ଲାଇନ୍ ପ୍ରଭାବରେ ରାଜ୍ୟରେ ତାପମାତ୍ରା କମିବା ସହିତ କାଳବୈଶାଖୀ ବର୍ଷା ହେଉଛି। 9 ଯାଏଁ ଝଡ଼ତୋଫାନ ହେବାର ଆଶଙ୍କା କରାଯାଉଛି। ଏନେଇ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40-50 କିଲୋମିଟର ବେଗରେ ପବନ ବହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟସ୍ଥ ଉତ୍ତର ଉପକୂଳ ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଆସନ୍ତା 10 ସନ୍ଧ୍ୟା 6 ଭୁବନେଶ୍ୱରରେ ଆୟୋଜିତ ହେବ ମୋଦିଙ୍କର ରୋଡ୍ ଶୋ। ଏହି ଶୋ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ବାଣୀବିହାର ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏଥିରେ ବହୁ ସଂଖ୍ୟାରେ ନେତା ଓ କର୍ମୀ ଯୋଗଦେବେ। ଏହି ରୋଡ୍ ଶୋରେ ବିପୁଳ ସଂଖ୍ୟାରେ ଯୋଗଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲୋକସଭା ନିର୍ବାଚନ ପାଇଁ ବିଜେପିର ଫୋକସ୍ରେ ରହିଛି ଓଡ଼ିଶା। ଆସନ୍ତା 2 ଓଡ଼ିଶା ଗସ୍ତରେ ଆସିବେ 2 କେନ୍ଦ୍ରମନ୍ତ୍ରୀ ଓ 2 ମୁଖ୍ୟମନ୍ତ୍ରୀ। ମେ 8 ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 9 ଆସିବେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରାଜନାଥ ସିଂ ରାୟଗଡ଼ା ଭବାନୀପାଟଣାରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବାବେଳେ ଗଡ଼କରୀ ପୁରୀସ୍ଥିତ କୃଷ୍ଣପ୍ରସାଦରେ ଏକ ପ୍ରଚାର ସମାବେଶ ଯୋଗଦେବେ। ଓଡ଼ିଶାରେ ବିଜେପି ପାଇଁ ପ୍ରଚାର କରିବେ ବଲିଉଡ଼ର ଡ୍ରିମ୍ ଗାର୍ଲ ତଥା ମଥୁରା ସାଂସଦ ହେମା ମାଳିନୀ। ରାଜ୍ୟ ବିଜେପିର 40 ଷ୍ଟାର ପ୍ରଚାରକ ତାଲିକାରେ ହେମା ମାଳିନୀଙ୍କ ନାମ ସ୍ଥାନ ପାଇଛି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସ୍ଥାନରେ ହେମା ମାଳିନୀ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ତେବେ ହେମା ମାଳିନୀ କେବେ ଓଡ଼ିଶା ଆସିବେ, ପ୍ରଚାର କରିବେ ତାହା ସ୍ପଷ୍ଟ ହୋଇନାହିଁ। ରାଜ୍ୟର ଉଜ୍ଜ୍ୱଳ ଦିଦିମାନେ ବିଭିନ୍ନ ଦାବି ନେଇ ସୋମବାର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦେଇଥିଲେ। ସେମାନଙ୍କ ଦୀର୍ଘଦିନର ଦାବିକୁ କେନ୍ଦ୍ର ସରକାର ଅଣଦେଖା କରି ଚାଲିଥିବାରୁ ବିକ୍ଷୋଭକାରୀମାନେ ଚଳିତ ନିର୍ବାଚନରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ପ୍ରଚାର କରିବେ। ଏହା ସହିତ ପ୍ରତି ପଞ୍ଚାୟତରେ ବୁଲି ବୁଲି ଉଜ୍ଜ୍ୱଳ ଦିଦିମାନେ ବିଜେପି ବିରୋଧରେ କହିବେ ବୋଲି ସଭାପତି କାଦମ୍ବିନୀ ସ୍ୱାଇଁ କହିଛନ୍ତି। ଜିଲ୍ଲା ସ୍ତରରେ ICU ଭିତ୍ତିଭୂମିର ସୁଦୃଢ଼ୀକରଣ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଛି। ସେଥିପାଇଁ ବିଭାଗ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ଡାକ୍ତର ଓ ନର୍ସମାନଙ୍କୁ ICU ପରିଚାଳନା ପ୍ରଶିକ୍ଷଣ ଦେବା ଆରମ୍ଭ ହୋଇଛି। 3 ମଧ୍ୟରେ ଏହି ପ୍ରଶିକ୍ଷଣ ଶେଷ କରାଯିବ। ପ୍ରଥମ ପର୍ଯ୍ୟାୟରେ ସୋନପୁର, କଳାହାଣ୍ଡି, ଖୋର୍ଦ୍ଧା, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାର ଡାକ୍ତର ଓ ନର୍ସିଂ ଅଫିସରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଜାରି ହୋଇଥିବା ସଦ୍ୟ ସୂଚନା ମୁତାବକ ଜୁନ୍ 7 ହେବାକୁ ଥିବା CBT ପରୀକ୍ଷା ଜୁନ୍ 11 ଅନୁଷ୍ଠିତ ହେବ। ଏହି ପଦକୁ ନେଇ ଅନ୍ୟ ସମସ୍ତ ତଥ୍ୟ ଅପରିବର୍ତ୍ତିତ ରହିବ ବୋଲି କୁହାଯାଇଛି। ତେବେ ସୂଚନାଯୋଗ୍ୟ, ମୋଟ 1342 ପ୍ରିନ୍ସିପାଲ ଓ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ପ୍ରାର୍ଥୀମାନେ April 1-30 ମଧ୍ୟରେ ଅନ୍ଲାଇନ୍ରେ ଆବେଦନ କରିଥିବେ। ଦିଲ୍ଲୀ ମଦନୀତି ମାମଲାରେ ପୂର୍ବତନ ଡେପୁଟି ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ନେତା ମନୀଷ ସିସୋଦିଆଙ୍କୁ ଝଟକା ଲାଗିଛି। ମାମଲା ସହିତ ଜଡ଼ିତ CBIର ମାମଲାରେ ରାଜ ଏଭିନ୍ୟୁ କୋର୍ଟ ସିସୋଦିଆଙ୍କ ନ୍ୟାୟିକ ହେଫାଜତ 15 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଦିଲ୍ଲୀସ୍ଥିତ ରାଜ ଏଭିନ୍ୟୁ କୋର୍ଟ ଆଗାମୀ ଶୁଣାଣି 15 କରିବେ। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଇଡିର ଗିରଫଦାରୀକୁ ବିରୋଧ କରିବା ସହିତ ଅନ୍ତରୀଣ ଜାମିନ ପାଇଁ ସେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହି ମାମଲାର ଶୁଣାଣି ହୋଇଥିଲା, ତେବେ ଶୁଣାଣି ବେଳେ ଇଡି ଉପରେ ଖୁବ୍ ବର୍ଷିଥିଲେ ସୁପ୍ରିମକୋର୍ଟ। ତାଙ୍କ ଗିରଫଦାରୀକୁ ନେଇ ମଧ୍ୟ ଅନେକ ପ୍ରଶ୍ନ କରିଥିଲେ ଇଡିକୁ। ତୃତୀୟ ପର୍ଯ୍ୟାୟରେ ନିର୍ଣ୍ଣିତ ହେବ ବହୁ ହେଭିୱେଟ୍ଙ୍କ ଭାଗ୍ୟ। ଗୁଜରାଟ ଗାନ୍ଧୀନଗରରୁ ଲଢ଼ୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅମିତଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ସୋନାଲ ପଟେଲ। ଏହି ଆସନରୁ 2019 ବିଜୟୀ ହୋଇଥିଲେ ଅମିତ ଶାହା। ନର୍ଥ ଗୋଆରୁ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ୟାସା ନାୟକ। ଗୁଜରାଟ ପୋରବନ୍ଦରରୁ ଲଢ଼ୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବିୟ। ଖଲିସ୍ତାନୀ ସମର୍ଥକ ନେତା ଅମୃତପାଲ ସିଂ ପଞ୍ଜାବରେ ଲୋକସଭା ନିର୍ବାଚନ ଲଢ଼ିବା ନେଇ ବଡ଼ ଦାବି କରିଛନ୍ତି ତାଙ୍କ ପିତା ତରସେମ ସିଂ। ତରସେମ ସିଂ କହିଛନ୍ତି ଯେ ଅମୃତପାଲ ସିଂ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ନଥିଲେ, କିନ୍ତୁ ସଙ୍ଗତ ବା ଶିଖ ସମ୍ପ୍ରଦାୟର ଇସାରାରେ ନିଜର ନିଷ୍ପତ୍ତି ବଦଳାଇଥିଲେ। ସଙ୍ଗତବାସୀ ଚାହୁଁଥିଲେ ଯେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଦୁଇହଜାର
2024 ଲୋକସଭା ନିର୍ବାଚନ ମଧ୍ୟରେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସେ ବହୁଜନ ସମାଜ ପାର୍ଟିର ପ୍ରାର୍ଥୀଙ୍କୁ ଗୋଟିଏ କିମ୍ବା ଦୁଇଟିରେ ନୁହେଁ ବରଂ ରାଜ୍ୟର ମୋଟ 14 ଆସନରେ ପରିବର୍ତ୍ତନ କରିଛନ୍ତି। ତୃତୀୟ ପର୍ଯ୍ୟାୟ ଭୋଟ୍ ପକ୍ଷରୁ ଦଳ ଦ୍ୱାରା ଅପରିବର୍ତ୍ତିତ ହୋଇଥିବା ପ୍ରାର୍ଥୀମାନଙ୍କର ମଧ୍ୟରେ ଜୈନପୁର ଓ ବସ୍ତିର ପ୍ରାର୍ଥୀ ରହିଛନ୍ତି। ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା BSNL ଅଗଷ୍ଟ 2024 ସାରା ଦେଶରେ 4G ସେବା ଆରମ୍ଭ କରିବ। କମ୍ପାନୀ ଏନେଇ ସୂଚନା ଦେଇଛି। ଏହି ସେବା ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ଉପରେ ଆଧାରିତ ହେବ ବୋଲି ସୂଚନା ଦିଆଯାଇଛି। ଏହି ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟାକୁ IT କମ୍ପାନୀ TCS ଏବଂ ସି ଡ୍ୟାଟର ମିଳିତ ଉଦ୍ୟମରେ ପ୍ରସ୍ତୁତ କରାଯାଉଛି। ରୋଷେଇ ଘରେ ଗୃହିଣୀମାନେ ଯେଉଁ ହଳଦୀ ଗୁଣ୍ଡ ଧନିଆ ଗୁଣ୍ଡ ଏବଂ ଅନ୍ୟାନ୍ୟ ମସଲା ବ୍ୟବହାର କରୁଛନ୍ତି ପ୍ରକୃତରେ ସେସବୁ ତାହା ହୋଇନପାରେ। ଦିଲ୍ଲୀ ପୋଲିସ 15 ଟନ୍ ଭଳି ବିପୁଳ ପରିମାଣର ବିଷାକ୍ତ ମସଲା ଜବତ କରିଛି। ଉତ୍ତର ପୂର୍ବ ଦିଲ୍ଲୀର କରୱାଲ ନଗର ଅଞ୍ଚଳରେ ଥିବା 2 କାରଖାନାରେ ଏଭଳି ମସଲା ପ୍ରସ୍ତୁତ ହେଉଥିଲା। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ କାରଖାନାର ମାଲିକ ମଧ୍ୟ ରହିଛନ୍ତି। ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଗତ ଦଶନ୍ଧିରେ ନେପାଳର ଜନସଂଖ୍ୟା ଅଭିବୃଦ୍ଧି ହାର ପ୍ରତିବର୍ଷ 0.92% ରହିଛି, ଯାହା ଗତ 80 ବର୍ଷ ମଧ୍ୟରେ ସର୍ବନିମ୍ନ ଅଟେ। ଏହା ସହିତ ନେପାଳ ଭଳି ଏଭଳି ସଫଳତା ହାସଲ କରିଛି ଯେଉଁଥିରେ ଭାରତ ମଧ୍ୟ ପଛରେ ପଡ଼ିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ବାସ୍ତବରେ ରିପୋର୍ଟରେ ଦର୍ଶାଯାଇଛି ଯେ ଗତ 40 ବର୍ଷ ମଧ୍ୟରେ ନେପାଳର ହାରାହାରି ଆୟୁ 21.5 ବର୍ଷ ବୃଦ୍ଧି ପାଇଛି। ବିଶ୍ୱର ପ୍ରମୁଖ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କର ଏକ ଟିମ୍ କରୋନା ଭାଇରସ୍ ବିରୋଧୀ ଲଢ଼େଇରେ ଏକ ବଡ଼ ସଫଳତା ହାସଲ କରିଛି। ଏହି ଟିମ୍ କରୋନାକୁ ମାତ୍ ଦେବା ପାଇଁ ନୂଆ ଅଲ୍ ଇନ୍ ୱା ଡୋଜ୍ର ବିକଶିତ କରିଛି। ଏହି ଡୋଜ୍ ମଣିଷକୁ କରୋନା ଭାଇରସ୍ର ପ୍ରତ୍ୟେକ ଭାରିଆଣ୍ଟରୁ ରକ୍ଷା କରିପାରିବ ବୋଲି ଆଶା କରାଯାଉଛି। ସେଥିମଧ୍ୟରେ ଏପରି କିଛି ଭାରିଆଣ୍ଟ ସାମିଲ ରହିଛି ଯାହାକି ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ରୁଷର ରାଷ୍ଟ୍ରପତି ଭାବେ 5ମ ଥର ପାଇଁ ଶପଥ ନେଇଛନ୍ତି ଭ୍ଲାଦିମିର ପୁଟିନ। 24 ବର୍ଷ ତଳେ ପୁଟିନ ପ୍ରଥମ ଥର ପାଇଁ ରୁଷର ରାଷ୍ଟ୍ରପତି ହୋଇଥିଲେ। ଏବେ ସେ ଆଉ 5 ବର୍ଷ ପାଇଁ ପୁଣି ଥରେ ରାଷ୍ଟ୍ରପତି ଗାଦିରେ ବସିଛନ୍ତି। ତାଙ୍କ ନେତୃତ୍ୱକୁ କ୍ରେମଲିନ ପକ୍ଷରୁ ପ୍ରଶଂସା କରାଯାଇଛି। ମାର୍ଚ୍ଚ ମାସରେ ହୋଇଥିବା ରୁଷର ନିର୍ବାଚନରେ ପୁଟିନ 87% ଭୋଟ୍ ପାଇଥିଲେ। ନ୍ୟୁୟର୍କ ସହରରେ ସେଲିବ୍ରିଟିଙ୍କର ବାର୍ଷିକ କାର୍ଯ୍ୟକ୍ରମ ମେଟ୍ ଗାଲାର ଆୟୋଜନ କରାଯାଇଛି। ବିଶ୍ୱର ନାମୀ ଦାମୀ କଳାକାର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ସମୟରେ ପୋ ପାଲେଷ୍ଟାଇନ୍ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମେଟା ଗାଲାକୁ ବନ୍ଦ କରିବାକୁ ସେମାନେ ଦାବି କରିଥିଲେ। ଆନ୍ଦୋଳନକାରୀମାନେ ମୁକ୍ତ ବିନା ଉତ୍ସବ ମନାଇବାର ନାହିଁ ବୋଲି ନାରା ଦେଇଥିଲେ। ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ଏକାଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ସାରା ବିଶ୍ୱର ଅଧିକାଂଶ ଦେଶରେ ଏବେ ଲାଟେଷ୍ଟ 5G ନେଟୱାର୍କ ପହଞ୍ଚି ପାରିନାହିଁ। ଭାରତରେ ମଧ୍ୟ ସବୁ ସ୍ଥାନରେ ସଠିକ୍ ଭାବେ 5G ସେବା ପହଞ୍ଚି ନାହିଁ। ଅପରପକ୍ଷେ ଜାପାନ ବିଶ୍ୱର ପ୍ରଥମ 6G ଡିଭାଇସ୍ ପ୍ରସ୍ତୁତ କରିଦେଇଛି। 6G ନେଟୱାର୍କରେ ବର୍ତ୍ତମାନ 5G ଠାରୁ 500 ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ ବୋଲି ଦାବି କରାଯାଉଛି। ଜାପାନର କମ୍ପାନୀମାନେ ଲଞ୍ଚ କରିଥିବା 6G ଇଣ୍ଟରନେଟ୍ରେ ଏକାସଙ୍ଗେ 5HD ଫିଲ୍ମ ଷ୍ଟ୍ରିମ୍ କରିବାର ସମ୍ଭବ ହୋଇପାରିବ ବୋଲି କୁହାଯାଉଛି। ଇସ୍ରାଏଲ ଉତ୍ତର ଭାଗରେ ଥିବା ମେଟୁଲା ସହରର ଅନ୍ତର୍ଗତ ଏକ ସେନାଘାଟି ଉପରେ ହିଜିବୁଲ୍ଲା ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଛି। ଆକ୍ରମଣରେ କେହି ମୃତାହତ ହୋଇଥିବାର କଥା ଇସ୍ରାଏଲ ସେନା ସ୍ପଷ୍ଟ କରିନଥିବା ବେଳେ ଲେବାନ ଅତିକ୍ରମ କରି ଏକ ଡ୍ରେନ୍ ମୋଟୁଲା ଅଞ୍ଚଳରେ ମାଡ଼ ହୋଇଥିଲା ବୋଲି ସେନା କହିଛି। ଅପରପକ୍ଷରେ ଆକ୍ରମଣରେ 2 ଗୁରୁତର ହୋଇଥିବା ଇସ୍ରାଏଲି ଗଣମାଧ୍ୟମରେ କୁହାଯାଇଛି। ଦକ୍ଷିଣ ପଶ୍ଚିମ ଚାଇନାର ଗୋଟିଏ ହସ୍ପିଟାଲରେ ଭୟଙ୍କର ଘଟଣା ଘଟିଛି। ଜଣେ ବ୍ୟକ୍ତି ହଠାତ୍ ହସ୍ପିଟାଲରେ ପଶି ଛୁରୀ ମାଡ଼ କରିଥିଲେ। ସେ ହସ୍ପିଟାଲରେ ଯାହାକୁ ପାଇଲେ ତାକୁ ଛୁରୀ ଭୁସିବା ଏଯାଏଁ 2 ମୃତ୍ୟୁ ଘଟିଛି। ସେହିପରି 10 ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଏହା ଆତଙ୍କବାଦୀ ଆକ୍ରମଣ କି ନୁହେଁ ସେ କଥା ସ୍ପଷ୍ଟ ହୋଇନାହିଁ। ମାଲାୟାଲମ୍ TV ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ କନକଲତାଙ୍କର ପରଲୋକ ଘଟିଛି। ସେ ଥିରୁଅନନ୍ତପୁରମରେ ଥିବା ନିଜ ଘରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ସେ ଗତ 3 ହେଲାଣି ଡିମେନ୍ସିଆ ନାମରେ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ବର୍ଷ ବର୍ଷ ଧରି ନିଦ ଆସୁନଥିଲା। ଗତବର୍ଷ ତାଙ୍କ ଭଉଣୀ ବିଜେଶମା କନକଲତାଙ୍କର ଏହି ରୋଗ ବିଷୟରେ ଖୁଲାସା କରିଥିଲେ, ଯାହାର ଲକ୍ଷଣ 2021 ସାମ୍ନାକୁ ଆସିଥିଲା। ବ
ବଲିଉଡ୍ ଅଭିନେତା ସଲମାନ ଖାନ୍ଙ୍କ ଘର ଉପରକୁ ଗୁଳିମାଡ଼ ମାମଲାରେ ଧରା ପଡ଼ିଲା ଆଉ ଜଣେ ଅଭିଯୁକ୍ତ। ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ ରାଜସ୍ଥାନରୁ ପଞ୍ଚମ ଅଭିଯୁକ୍ତକୁ ଗିରଫ କରିଛି। ପୂର୍ବରୁ ଏହି ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ ହୋଇସାରିଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ମହମ୍ମଦ ଚୌଧୁରୀ। ଗିରଫ ପରେ ଅଭିଯୁକ୍ତ ମହମ୍ମଦକୁ ରାଜସ୍ଥାନରୁ ମୁମ୍ବାଇ ଅଣାଯାଇଛି। ବଲିଉଡ୍ର ଚୁଲବୁଲି ଅଭିନେତ୍ରୀ ଆଲିଆ ଭଟ୍ଟ ସେ ତାଙ୍କ କ୍ୟୁଟନେସ୍ ପାଇଁ ବେଶ୍ ଲୋକପ୍ରିୟ। ମେଟା ଗାଲା 2024ର ଇଭେଣ୍ଟରେ ଆଲିଆ ଭଟ୍ଟ ଭାରତୀୟ ପରିଧାନରେ ସମସ୍ତଙ୍କର ଧ୍ୟାନକୁ ଆକର୍ଷିତ କରିଥିଲେ। ବିଶିଷ୍ଟ ଫ୍ୟାସନ୍ ଡିଜାଇନ୍ ସବ୍ୟସାଚୀଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ଶାଢ଼ୀରେ ରେଡ୍ କାର୍ପେଟ୍ରେ ନଜର ଆସିଥିଲେ। ଆଲିଆଙ୍କ ଲୁକ୍କୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲିଉଡ୍ ଅଭିନେତା ଶେଖର ସୁମନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଦୀର୍ଘ ସମୟ ଧରି ଲାଇଫ୍ ଟାଇମ୍ ଠାରୁ ଦୂରେଇ ରହିବା ପରେ ଶେଖର ସୁମନ ହଠାତ୍ ସଞ୍ଜୟ ଲୀଲା ଭଂସାଲୀଙ୍କର ୱେବ୍ ସିରିଜ୍ ହୀରାମଣ୍ଡି ସହିତ ଲାଇଫ୍ ଟାଇମ୍କୁ ଆସିଛନ୍ତି। ହୀରାମଣ୍ଡି ରିଲିଜ୍ ହେବା ପରେ ଏବେ ସେ ବିଜେପିରେ ଯୋଗ ଦେଇଛନ୍ତି। ଶେଖର ସୁମନଙ୍କ ସହିତ କଂଗ୍ରେସର ମୁଖପାତ୍ର ରାଧିକା ଖେଡ଼ା ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଆସନ୍ତା ବର୍ଷ ପାକିସ୍ତାନ ହେବାକୁ ଥିବା 50 ଓଭର ବିଶିଷ୍ଟ ଚାମ୍ପିୟନ୍ ଟ୍ରଫି ଖେଳିବା ପାଇଁ ବିସିସିଆଇ ଟିମ୍ ଇଣ୍ଡିଆକୁ ପଠାଇବ। ଯଦି କେନ୍ଦ୍ର ସରକାର ଗସ୍ତ ପାଇଁ ଅନୁମତି ଦିଅନ୍ତି ତାହେଲେ ବିସିସିଆଇ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବ। ପାକିସ୍ତାନରେ ଆସନ୍ତା ବର୍ଷ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଚାମ୍ପିୟନ୍ ଟ୍ରଫି ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ହିମାଚଳ ପ୍ରଦେଶର ଧର୍ମଶାଳାରେ କ୍ରିକେଟ୍ ଷ୍ଟାଡିୟମରେ ଭାରତର ପ୍ରଥମ ହାଇବ୍ରିଡ୍ ପିଚ୍ ଉନ୍ମୋଚିତ ହୋଇଛି। ଏକ ଭବ୍ୟ ସମାରୋହ ମାଧ୍ୟମରେ ଏହି ପିଚ୍ ବିଶ୍ୱ ସମ୍ମାନରେ ଉପସ୍ଥାପିତ କରାଯାଇଥିଲା। ଆଇପିଏଲ୍ର ଚେୟାରମ୍ୟାନ୍ ଅରୁଣ ଧୁମଲ ଏବଂ ଇଂଲଣ୍ଡର ପୂର୍ବତନ କ୍ରିକେଟର ତଥା ଏସ୍ଆଇଏସ୍ର ଅନ୍ତର୍ଜାତୀୟ କ୍ରିକେଟ୍ ନିର୍ଦ୍ଦେଶକ ପାଲ୍ ଟେଲରଙ୍କ ଭଳି ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହି ସମାରୋହରେ ଯୋଗ ଦେଇଥିଲେ। ମେ 21 29 ପର୍ଯ୍ୟନ୍ତ ୟୁରୋପ ଟୁର୍ ପାଇଁ ହକି ଇଣ୍ଡିଆ 22 ଜଣିଆ ଭାରତୀୟ ମହିଳା ଦଳ ଘୋଷଣା କରିଛି। ଏଥିରେ ଓଡ଼ିଶାର 4 ଜଣ ଖେଳାଳି ଅଞ୍ଜଳି ବାରୱା, ପୂଜା ସାହୁ, ମମିତା ଓରାମ, ସୁପ୍ରିୟା କୁଜୁର ସ୍ଥାନ ପାଇଛନ୍ତି। ଡିଫେଣ୍ଡର ଜ୍ୟୋତି ସିଂଙ୍କୁ ଅଧିନାୟକ ଏବଂ ସାକ୍ଷୀ ରାଣାଙ୍କୁ ଡେପୁଟି ଭାବେ ମନୋନୀତ କରାଯାଇଛି। ଆଇପିଏଲ୍ରେ ଏବେ ନମ୍ବର ୱାନ୍ରେ ରହିଛି ଟିମ୍ କୋଲକାତା ନାଇଟ୍ ରାଇଡର୍ସ। ହେଲେ ଏବେ ଆଗାମୀ ମ୍ୟାଚ୍ କୋଲକାତାରେ ଖେଳାଯିବାର ହୋଇଥିବା ବେଳେ ଟିମ୍ କିନ୍ତୁ ଗୁଆହାଟୀରେ ପହଞ୍ଚି ଯାଇଥିଲା। କେକେଆର୍ର ଚାର୍ଟାର୍ଡ ଫ୍ଲାଇଟ୍ କୋଲକାତାରେ ଲ୍ୟାଣ୍ଡ କରିବା ପରିବର୍ତ୍ତେ ଗୁଆହାଟୀରେ ଲ୍ୟାଣ୍ଡ କରିଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ତେବେ ଶୁଣିବାକୁ ପାଇଛି ଯେ ପାଗରେ ହଠାତ୍ ପରିବର୍ତ୍ତନ ଯୋଗୁଁ ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ଲେନ୍କୁ ଗୁଆହାଟୀକୁ ଡାଇଭର୍ଟ କରିବାକୁ ପଡ଼ିଥିଲା। ଆଇପିଏଲ୍ 2024 ଚାଲିଛି କଡ଼ା ଟକ୍କର। ସମସ୍ତ ଦଳ ବେଶ୍ ଦମଦାର ଫର୍ମରେ ରହିଥିବା ବେଳେ 55 ମ୍ୟାଚ୍ ଖେଳା ସରିସାରିଛି। ମାତ୍ର ଏଯାବତ୍ କୌଣସି ଗୋଟିଏ ଦଳ ମଧ୍ୟ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିପାରିନାହାନ୍ତି। 10 ଟିମ୍ରୁ 9 ଟିମ୍ ପ୍ଲେ ଅଫ୍ ରେସ୍ରେ ରହିଛନ୍ତି। କୋଲକାତା ଏବଂ ରାଜସ୍ଥାନ 8 ଲେଖାଏଁ ମ୍ୟାଚ୍ ଜିତିସାରିଥିଲେ ସୁଦ୍ଧା ଏଯାବତ୍ କ୍ୱାଲିଫାଏ ହୋଇନାହାନ୍ତି। ସେପଟେ ସମସ୍ତ ଦଳ 4 ଏବଂ 5 ମ୍ୟାଚ୍ ଜିତି ଏଯାବତ୍ ଆଶା ଉଜ୍ଜୀବିତ ରଖିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।